କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସଜନା ଶାଗ ଖରଡ଼ା। ପ୍ରଥମେ ଲଙ୍କା, ରସୁଣ, ପିଆଜକୁ ଟିକ୍ ଟିକ୍ କରି କାଟି ନିଅନ୍ତୁ। ଆପଣମାନେ ଚାହିଁଲେ ଡାଲିକି ବି ନେଇପାରିବେ। ମୁଁ ଏଠି ହରଡ଼ ଡାଲି ସିଝେଇକି ନେଇଛି। ଆପଣମାନେ ଚାହିଁଲେ ମୁଗ ଡାଲି ବି ନେଇପାରିବେ। ଆସନ୍ତୁ ଦେଖନ୍ତୁ, ମୁଁ ଏଠି ସଜନା ଶାଗକୁ ଭଲ ଭାବରେ ଧୋଇକି ବାଛିକି ଗୋଟି ଗୋଟି କରି ରଖିଦେଇଛି। ଏବେ ଗ୍ୟାସ୍ ଲଗାଇବା, କରେଇ ବସେଇବା। ଦେଖନ୍ତୁ, କରେଇ ବି ଭଲ ଭାବରେ ତାତିଗଲାଣି। ଏଥିରେ ଆମେ ସୋରିଷ ତେଲକୁ ପକାଇବା। ବର୍ତ୍ତମାନ ତେଲ ତାତି ଆସିଲା, ଆମେ ଏଥିରେ ସୋରିଷକୁ ଆଡ଼୍ କରିବା। ସୋରିଷ ଫୁଟିଲାଣି, ସୋରିଷ ଫୁଟି ଆସୁଛି। ସୋରିଷ ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିବାରେ ଲାଗିଛି। ସୋରିଷ ତେଲ ହେଲା, ସୋରିଷ ଭଲରେ ଫୁଟିବା, କଞ୍ଚା ଲଙ୍କାକୁ ପକାନ୍ତୁ। କଞ୍ଚା ଲଙ୍କା ଟିକେ ଭାଜିଦେଲା, ଭାଜି ହେଇଗଲା ପରେ ସେଥିରେ କିଛି କଟା ପିଆଜକୁ ପକାଇକି ଭଲ ଭାବରେ ଭାଜନ୍ତୁ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ କିଛି ରସୁଣକୁ ଛେଚିକି ରଖିଥିବା ତାକୁ ପକାଇ ଦିଅନ୍ତୁ। ତାକୁ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଭଲସେ ଟିକେ ପାଚିଗଲେ ବା ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଶାଗ ପକାଇବେ। ଦେଖନ୍ତୁ, ପିଆଜ ହେଇନି, ଆସ୍ତେ ଆସ୍ତେ ପିଆଜ ହେଉଛି। ତାକୁ ପିଆଜ ଟିକେ କଲର୍ ହେଇଗଲାଣି, ଆଉ ଅଳ୍ପ ଟିକେ କଲର୍ ହେଇଗଲେ। ଦେଖନ୍ତୁ, ଏବେ ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲା। ତେବେ ଶାଗ ପକାଇବା। ଶାଗକୁ ପକାନ୍ତୁ ଭଲ। ଶାଗ ପକାଇ ସାରିଲା ପରେ ସେଥିରେ ପିଆଜ, ରସୁଣ, ଲଙ୍କା ଯେଉଁ ପକାଇଲେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ସେ ଭଲ ଭାବରେ ମିଶିଗଲା ପରେ ଦେଖନ୍ତୁ, ଏଠି ଶାଗ ପିଆଜ ଭଲ ଭାବରେ ମିଶିଗଲା। ସେଥିରେ ଡାଲି ସିଝେ ଡାଲିରୁ ଆମେ ଯେଉଁ ସିଝେଇକି ରଖିଥିଲେ ଆଡ଼୍ କରିଦିଅନ୍ତୁ। ତାକୁ ବି ଟିକେ ସମୟ ଭଲସେ ଗୋଳେଇ ଦିଅନ୍ତୁ। ସେ ଗୋଳେଇକି ଦେଖନ୍ତୁ, ଟିକେ ଫୁଟୁଛି। ସେଥିରେ କିଛି ପାଣି ଆଡ଼୍ କରିଦିଅନ୍ତୁ। ଅଳ୍ପ କିଛି ପାଣି ସେଥିରେ ଆଡ଼୍ କରିବେ। ଭଲ ଭାବରେ ମିଶାଇ ଦିଅନ୍ତୁ। ଆମେ କେଉଁଥିରେ ବି ଲୁଣ ପକାଇ ନଥିଲେ, ପଛେ ଲାଷ୍ଟରେ ମୁଁ ଲୁଣ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ମିଶାଇ ଦିଅନ୍ତୁ ଭଲ ଭାବରେ। 2-4 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦିଅନ୍ତୁ, ଶାଗଟା ସିଝିବ। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି, ଶାଗଟା ସୁନ୍ଦର ଦେଖାଯାଉଛି। ସିଝି ଆସିଲାଣି ଶାଗଟା। ଶାଗଟାକୁ ଟିକେ ପାଣି ଦେଇକି ସିଝେଇବେ, ନହେଲେ ସେଇଟା କଷାଳିଆ ଲାଗିବ। ଥରେ ଦେଖନ୍ତୁ, ପ୍ରସ୍ତୁତ ପୁରା ଭଲ ଭାବରେ ସିଝିଗଲା। ଏଥର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସଜନା